तमे अछ बोली ठाकुरे तमे अछ बोली ठाकुरे तमे अछ बोली ठाकुरे। हे प्रभु जगतर नाथ जगन्नाथ नीलगिरिवासी कालिया सात ये दुखिनी डाक घेन कर प्रभु घेन कर पिलाटी बेलर दुखर बोझटा लदी देछ जे निस्तर पाइबार स्वप्न देखु नाही पूर्व जन्मरे की बापा କରିଥିଲେ କେଜାଣି ଏବେ ତାହା ଭୋଗିବାକୁ ପଡୁଛି। ଏ ରୋଗଟା ମୋତେ ବହୁତ କଷ୍ଟ ଦେଲାଣି। ଚାଲିବାକୁ ଆଉ ବଳ ପାଉନି ମରିବାକୁ ଇଚ୍ଛା ଥାଇ ବି ମରି ପାରୁନି ପ୍ରଭୁ। ହେଲେ ହେଲେ ଅପେକ୍ଷା କରିଛି ପ୍ରଭୁ ମୋର ଶେଷ ଆଶା ଟିକକ ପୂରଣ କରିବ ଠାକୁରେ ମୋର ଶେଷ ଆଶା ଟିକକ ପୂରଣ କରିବ। ଭଉଣୀ ଭଉଣୀ ବାସି ପଡ଼ ଭଉଣୀ ଦେହଟା ଦେହଟା ତ ଜ୍ୱରରେ ଖାଇ ଫୁଟୁଛି। ତା ସାଙ୍ଗକୁ କଣ ଏମିତି ପରିସ୍ଥିତିରେ ତମେ ଏକା ଏକା ମନ୍ଦିର ନ ଆସିଲେ ଚଳି ନଥାନ୍ତା ଭଉଣୀ। କେମିତି ଚଳିଥାନ୍ତା ଭଉଣୀ ଏ ରୋଗଟା ମତେ ବହୁତ କଷ୍ଟ ଦେଲାଣି ଭଉଣୀ ଭଲ ହେଇପାର ନା ଧରୁନି। ଆଜି ମୋ ପୁଅର ଜନ୍ମଦିନ ତ ତା ଶୁଭ ମନାସିବାକୁ କେମିତି ନ ଆସୁଛନ୍ତି କହିଲ ଭଉଣୀ। ଏମିତି ଏକ ଲୟରେ ଚାହିଁ ରହିଛ ଯେ ଦେଖୁଛି ମୋ ପରିଚିତ ମୁହଁ ପରି ଲାଗୁଛି ତ ସେଥିପାଇଁ ତମକୁ ଟିକିଏ ଦେଖୁଛି। ତମ ମୁହଁକୁ ଦେଖି ମୋ ପିଲାଦିନର ସାଙ୍ଗ କଥା ମନେ ପଡି ଯାଉଛି। ତମ ସାଙ୍ଗ କିଏ ସେ? ତା ନାଁ କଣ? ତା ଘର କୋଉଠି? ସେ ଅନେକ ଦିନ ହେଇଗଲାଣି ତା ସହିତ ମୋର ଆଉ ଦେଖା ହେଇନି ଭଉଣୀ। ସ୍କୁଲରେ ପଢିଲା ବେଳେ ସାଙ୍ଗ ହୋଇ ସ୍କୁଲ ଯାଉଥିଲୁ। ସେ ଭାରି ବଡ ଲୋକର ଝିଅ ଥିଲା। ହେଲେ ତା ମନରେ ଟିକିଏ ବି ଗର୍ବ ନଥିଲା ଭଉଣୀ। ସେ ଗରିବଙ୍କର ଦୁଃଖ ଆଦୌ ସହିପାରୁନଥିଲା। ମଧ୍ୟାହ୍ନର ଖାଇବା ଛୁଟିରେ ସେ ଝିଅ ଖାଇବାକୁ ଆଣୁଥିଲା ଗରିବ ପିଲାମାନଙ୍କୁ ଖୁଆଉଥିଲା। କେତେ ଉଦାର ନଥିଲା ସେ କାହାର ଦୁଃଖ ସାକ୍ଷୀରେ ଦେଖି ପାରୁନଥିଲା। ଆଚ୍ଛା ଭଉଣୀ ତମେ ତମ ନାଁଟା କହିଲାନି ଆଉ ତା ଘରର ଠିକଣା ତ ଦେଲାନି। ସେ ଅନେକ ଦିନ ତଳର କଥା ଭଉଣୀ। ମାଟ୍ରିକ ପାସ୍ କରି ସାରିଲା ପରେ ସେ କଲେଜରେ ପଢିଲା।
गली। किछि वर्ष परे बापा मोर विवाह करिदेले। से दिन ठारू तार मोर देखा हैनी भौणी। अच्छा अच्छा ए पर्यंत ता घरटा कोडी तो तमे कहिलानी। आउ से एबे कोन करछ ता कहिलानी। काहे के कहबी ता परिचय दे लाभ बा कौन। अतीतर कथा गुड़ा को मन पकई कांदी बा कहीं से जेउठी अछि भलरे थाउ। मु जेउ कष्ट भोगुची ताकू जड़े ता मन रे दुख देबे कहीं। तमे जा भौणी मो कष्ट मष्टे घर पर्यंत चली जीवी। मीनाक्षी मीनाक्षी अरे मंदिर जाए फेरल ना। अरे ये गरीबों पाखे ठिया हो अଯଥା समय कहीं नष्ट कर शीघ्र आस मोर ड्यूटी बेला हो गला। आस सब बड़े एमन के प्रति कोन एमिति व्यवहार देखाइबाटा कोन ठीक हो जे। ये गरीब गुड़ा को देखिले बुरी करी शेष करी दो। एमाने एमाने समाज पाई गोटे गोटे हतरकारी एमाने समाज पाई गोटे गोटे कलंक। अमेरिका रूस तुलना रे ये भारत रे ये गरीब भिखारी को संख्या ढेर बेसी। आओ बाबू आओ ए कोटे घरे आ चुटा लगा बाबू। आमे गरीब सत दिन रे दी ओळे दी मुठा पेट को दाना जगड़ करबा हम पई कष्ट। ले बाबू आमे भिखारी नुहे बाबू आमे भिखारी नुहे। हाथ पते बाबू आमे घृणा करू बाबू आमे घृणा करू। देखो रे गुड़ा को देखो ए भिखारी में गोड़ करो ये इंस्पेक्टर मृत्युंजय चौधरी मोरे तू जवाब दऊ तू। किया माउसी किया पिउसी किया भौणी एमती नानाविध संपर्क करिए। चलो शीघ्र चलो शीघ्र कहूँ चलो चलो शीघ्र। अरे
ମିନୁ ଆରେ ମିନୁ ଆରେ ମିନୁ ତୁ ମୋର ସେଇ ପିଲାଦିନର ସାଙ୍ଗ ମିନୁ ନା ଆରେ ଆରେ ତୁ ତ କାନ୍ଦୁଛୁ କାହିଁକି ଦେଖୁନୁ ମୁଁ କେମିତି ହସୁଛି ଆରେ ତୁ ବାବୁଙ୍କ କଥା ମାନ ଏଇ ଦେଖୁନୁ ମୋ ଦେହଟା କେମିତି ତତେ ଦେଖି ଆପେ ଆପେ ଭଲ ହେଇଗଲାଣି ତୁ ବାବୁଙ୍କ କଥା ମାନ ତୁ ତାଙ୍କ ସାଙ୍ଗରେ ଘରକୁ ଯା ଏ ଗରିବ ଗୁଡାକ ବେଶ ଭଲ ଅଭିନୟ କରିପାରନ୍ତି ତତେ କହୁଛି ବା ଯା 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 ବାବୁ ଆପଣ ଆପଣ ଏ ନିରୀହ ସ୍ତ୍ରୀ ଲୋକଟାକୁ ଏମିତି ମାରିପାରିଲେ ଆରେ ତମେ ପୋଲିସ ବୋଲି ଗରିବ ତମର ଆରେ ତମେ ତ ପୋଲିସ କଳା କୁ ଧଳା ଆଉ ଧଳା କୁ କଳା କରିବା ତମେ একবার ওস্তাদ এইটা গোটে বদমাস এইটা গোটে তোরে হ্যাঁ ମୋ ବିରୁଦ୍ଧରେ ଥାନାରେ କେସ୍ ଦେଖ ରେ ଦିନକୁ ଦି ଓଳି ଖାଉନଥିବା ମଣିଷଟା ଆଜି ନ୍ୟାୟ ଖୋଜୁଛି ଆଜି ନ୍ୟାୟ ଖୋଜୁଛି ଆରେ ନ୍ୟାୟ ଦେବା ତ ଭଗବାନଙ୍କ ହାତରେ ସମୟ ଆସିଲେ ଦେଖିବା ନ୍ୟାୟ ପୁରୁଷ ନ୍ୟାୟଟା କେମିତି ମିଳୁଛି କଣ କହିଲୁ ଅନ୍ୟାୟ ପୁରୁଷ ଅନ୍ୟାୟ ପୁରୁଷ ଆରେ ମାର ରହିଗଲ କାହିଁକି ମାରୁନା ମାର ମାରିଦେଲେ ବି ମୁଁ କହି ଚାଲିଥିବି ତମେ ଗୋଟେ ଅନ୍ୟାୟ ପୁରୁଷ ଆରେ ଭାମନ এই ଚାନ୍ଦୁକୁ ହାତ ବଢେଇବା করে ପାପ চল কামিনী মিছ সবু এটি মিছ মায়া মোহ মরিচিকারে প্রেম স্নেহ প্রেম কিয়ে এটি তা সমরে পাঁচ